ଆମ ମିଡିଲ କ୍ଲାସ ଛୁଆ ମାନଙ୍କର 2025, 26, 27, 28 ଏମିତିରେ ବି 2050 ବି ହେଇଯାଉ, କିନ୍ତୁ ଆମ ଜୀବନର ସ୍ୱପ୍ନ କେବେ ବି ସତ ହୁଏନି। କେହି କେହି ଅଛନ୍ତି ତାଙ୍କର ଏଇ ବର୍ଷ ନହେଲେ ଆର ବର୍ଷ ତାଙ୍କ ସ୍ୱପ୍ନ ସତ କରିଦିଅନ୍ତି, ହେଲେ ଆମ ଭାଗ୍ୟ, ଆମ ପରିସ୍ଥିତି ଆମ ସ୍ୱପ୍ନକୁ ହିଁ ଲୁଚେଇ ଦିଏ। ବାସ୍ ବର୍ଷ ବଦଳିଯାଏ, ହେଲେ ଆମ ଭାଗ୍ୟ କେବେ ବଦଳି ନଥାଏ। କେହି କେହି ତାଙ୍କ ସ୍ୱପ୍ନକୁ ପୂରଣ କରିଥାନ୍ତି, ହେଲେ ଆମେ ଆମ ଭାଗ୍ୟକୁ ନେଇ ଚଳିଥାଉ। ମିଡିଲ କ୍ଲାସ ଫ୍ୟାମିଲି ପିଲାମାନେ ସ୍ୱପ୍ନ ତ ଦେଖିଥାନ୍ତି, ହେଲେ ସ୍ୱପ୍ନ ପୂରଣ କରିପାରନ୍ତିନି। ପରିସ୍ଥିତି ତାଙ୍କୁ ଏମିତି ବାନ୍ଧି ଦିଏ ଯେ ସେ ପରିସ୍ଥିତି ଚକ୍କରରେ ସେ ନିଜ ସ୍ୱପ୍ନକୁ ହିଁ ଭୁଲି ଯାଆନ୍ତି। କଣ ମୁଁ ଠିକ କହିଲି ନା?